ଜଣେ ଟିକାର ଦୁଇଟି ଯାକ ପାନ କାହିଁକି ନେବ? ଦୁଇଟି ଯାକ ପାନ ଗୋଟିଏ ଟିକାର ହେବା କାହିଁକି ଆବଶ୍ୟକ? ଆମେ ଦେଖିଛେ ଯେ ଗୋଟିଏ ଡୋଜ୍ ନେବା ପରେ ସାଧାରଣତଃ 40-50% ଆଣ୍ଟିବଡି ତିଆରି ହୁଏ। ଯଦି ଆମେ କୋଭାକ୍ସିନ୍ର 4 ସପ୍ତାହ ପରେ ବା କୋଭିଶିଲ୍ଡର 12 ସପ୍ତାହ ପରେ ଦ୍ୱିତୀୟ ଡୋଜ୍ 90% ଦ୍ୱିତୀୟ ଡୋଜ୍ ହେଲା ସେକେଣ୍ଡେରୀ ରେସ୍ପନ୍ସ, ପ୍ରଥମ ଡୋଜ୍ ହେଲା ପ୍ରାଇମେରୀ ରେସ୍ପନ୍ସ। ପ୍ରଥମେ ଯେତେବେଳେ ଇମ୍ୟୁନ୍ ବାଣ୍ଡରେ ଆଣ୍ଟିବଡି ତୃତୀୟ ପର୍ଯ୍ୟାୟରେ ଯେତେବେଳେ ଏଇ ଆଣ୍ଟିଜେନ୍କୁ ଫେସ୍ କରେ ତାହେଲେ ବେଶୀ ପରିମାଣର ଆଣ୍ଟିବଡି ସୃଷ୍ଟି ହୋଇଥାଏ। ତେଣୁ ଆମ ଦେହରେ ଅପ୍ଟିମାଲ୍ ଆଣ୍ଟିବଡି ପାଇଁ 2 ଡୋଜ୍ର ଆବଶ୍ୟକତା ଅଛି। ଆଉ ଗୋଟିଏ ଡୋଜ୍ ନେଲେ ଆମର ପାଖାପାଖି ଅଧା ଇମ୍ୟୁନିଟି ସୃଷ୍ଟି ହେବ, ଆଉ ଅଧା ହେଇପାରିବ ନାହିଁ। ଦ୍ୱିତୀୟ ପ୍ରଶ୍ନ ହେଲା ଯେ ଆମେ ଯେତେବେଳେ ଟିକା ନେଉଛେ, ଆମେ ଜାଣିଛେ ଯେ ଗୋଟିଏ ଡୋଜ୍ ନେଲେ 40-50% ଆଣ୍ଟିବଡି ତିଆରି ହୋଇଥାଏ, ଓ ଦ୍ୱିତୀୟ ଡୋଜ୍ ଯାହାକି କୋଭାକ୍ସିନ୍ର ମାସେ ପରେ ବା କୋଭିଶିଲ୍ଡର 3 ମାସ ପରେ ଆମେ ଦେଇଥାଉ, ସେଥିରେ 80-90% ଆଣ୍ଟିବଡି ତିଆରି ହୋଇଥାଏ। ତେଣୁ ଆମେ ଯଦି 2 ଡୋଜ୍ ନେଉଛୁ, ସମ୍ପୂର୍ଣ୍ଣ ଭାବରେ ଆମର ଆଣ୍ଟିବଡି ତିଆରି ସମ୍ପୂର୍ଣ୍ଣ ହେବ ଓ ଆମ ଦେହରେ ରୋଗ ପ୍ରତିଷେଧକ ଶକ୍ତି ଡେଭଲପ୍ କରିବ ଭୂତାଣୁ ବିରୁଦ୍ଧରେ। ଯଦି ଗୋଟାଏ ଡୋଜ୍ ନେଇ ଆମେ ଛାଡ଼ିଦେବା ବା ଗୋଟାଏ ଡୋଜ୍ ପରେ ତାକୁ ଫଲୋଅପ୍ କରିବାନି, ହୁଏତ ଆମର ରୋଗ ପ୍ରତିଷେଧକ ଶକ୍ତି ଅଧା ହୋଇ ରହିଯିବ। ଆମେ ଏଥିପାଇଁ ଦ୍ୱିତୀୟ ଡୋଜ୍ ସେଇ ଭ୍ୟାକ୍ସିନ୍ ନେବା ଦରକାର ଯେ କକ୍ଟେଲ୍ ବା 2ଟି ଭ୍ୟାକ୍ସିନ୍ ମିଶାଇକି ନେବାର ସମ୍ପୂର୍ଣ୍ଣ ପ୍ରଭାବ ଆମକୁ ଜଣା ନାହିଁ। ଯଦିଓ କିଛିଟା ICMR ଷ୍ଟଡି କକ୍ଟେଲ୍ରେ ଭଲ ବେନିଫିଟ୍ କଥା କହୁଛି, କିନ୍ତୁ ବର୍ତ୍ତମାନ ଯାଏଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ରେ 2ଟି ଭ୍ୟାକ୍ସିନ୍କୁ ବିଭିନ୍ନ ଭାବରେ ଫାର୍ଷ୍ଟ ଆଉ ସେକେଣ୍ଡ ଡୋଜ୍ରେ ନେବାର ରେକମେଣ୍ଡେସନ୍ ଆମ ପାଖକୁ ଆସିନାହିଁ। ତେଣୁ ଆମେ ଜାଣିନେ ଯେ ବଡ଼ିର ଇମ୍ୟୁନ୍ ସିଷ୍ଟମ୍ ଉପରେ ଏ 2ଟି ଭ୍ୟାକ୍ସିନ୍ କେମିତି ଭଲ କାମ କରିବ ବା କମ୍ କାମ କରିବ। ତେଣୁ ବର୍ତ୍ତମାନ ଫେଜ୍ରେ ଆମେ ନିଶ୍ଚିତ ଭାବରେ 2ଟି ଭ୍ୟାକ୍ସିନ୍ ନେବା, ଯଦି କୋଭାକ୍ସିନ୍ 4 ସପ୍ତାହ ପରେ, ଯଦି କୋଭିଶିଲ୍ଡ 12 ସପ୍ତାହ ପରେ, ଆଉ ସେଇ ଭ୍ୟାକ୍ସିନ୍ ନେବା ଯାହାକି ପ୍ରଥମ ଡୋଜ୍ରେ ଆମେ ନେଇଛେ।